ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ଉଠି ମୁଁ ବାହାରି ପଡ଼ିଥିଲି ଅପା ଘରକୁ ଭୋଜି ଖାଇବା ପାଇଁ। ଦେଖିଲା ବେଳକୁ ଗାଡ଼ିରେ କିଛି ବି ଦାନା ନାହିଁ। ସେଥିପାଇଁ ମୁଁ ଗାଡ଼ିରେ ଦାନା ପକାଇବା ପାଇଁ ମୁଁ ପହଞ୍ଚି ଯାଇଥିଲି ଜଟଣୀ ପେଟ୍ରୋଲ ପମ୍ପରେ। ଗାଡ଼ିକୁ ଦାନା ଦେଇ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ପୁଣି ଥରେ ଅପା ଘରକୁ। ଅପା ଘରେ ପହଞ୍ଚି ସାରିବା ପରେ ଆମେ ଯାଇଥିଲୁ ଯେଉଁଠି ଭୋଜି ହେଉଥିଲା ସେଇ ମନ୍ଦିର ଠିକ୍। ଆମେ ଗଲାବେଳେ ରୋଷେଇବାସ ଚାଲିଥିଲା। ସେଇ ଟାଇମ୍ରେ ଏମାନଙ୍କର ଗୋଟେ ଛୋଟ ମିଟିଂଟେ ବସିଥିଲା। ମିଟିଂ ଚାଲିଥିବା ସମୟରେ ତ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ଯେହେତୁ ଛୋଟ ପିଲାଙ୍କ ପାଇଁ ଭୋଜି ହେଇଥିଲା, ତ ସେଇ ଭୋଜି ଖାଇବା ସମୟରେ ଏ ଦୁଇଟି ଛୋଟ ପିଲା କାହାକୁ ଦେଖା ଦେଖି ହୋଇ ଖିଆଖି ହେଉଛନ୍ତି। ତାପରେ ମୁଁ ବସି ପଡ଼ିଥିଲି ଭୋଜି ଖାଇବା ପାଇଁ। ଯେହେତୁ ମୁଁ ଗୋଟେ ଛୋଟ ପିଲା, ମୋ ପାଖକୁ ଆସିଥିଲା ଭାତ, ଡାଲମା ଓ ତାପରେ ଆସିଥିଲା ଖଟା। ମୁଁ ଭିଡ଼ିଓ କରୁଛି ବୋଲି ଏମାନେ ସମସ୍ତେ ମୁହଁରେ ହାତ ଦେଇ ଦେଇଥିଲେ। ଧଳା ଗଞ୍ଜି ପିନ୍ଧିଥିବା ବ୍ୟକ୍ତିଙ୍କୁ ଦରକାର ଥିଲା ଡାଲମାରେ ପଡ଼ିଥିବା ନାଡ଼ି, ତ ତାଙ୍କୁ ଖୋଜା ହୋଇ ନାଡ଼ି ଦିଆ ହୋଇଥିଲା। ତାପରେ ଖାଇବା ପିଇବା ସରିଲା ପରେ ମୁଁ ବାହାରି ପଡ଼ିଥିଲି ଘରକୁ। ଏତିକି ଥିଲା ଆଜିର ଗୋଟେ ଦିନର ମିନି ବ୍ଲଗ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।